ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ବନ୍ଧୁମାନେ? ବନ୍ଧୁମାନେ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ବହୁତ ବଢ଼ିଆ ଅପରଚ୍ୟୁନିଟି, ଯେଉଁଟାକି ଆପଣଙ୍କର ବର୍ତ୍ତମାନ ସିଚୁଏସନ୍ରେ ମାନେ କହିବାକୁ ଗଲେ ୟଙ୍ଗମାନଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍। ତ ଆପଣଙ୍କର ଏଇ ପ୍ରୋବ୍ଲେମ୍କୁ ସର୍ଟ ଆଉଟ୍ କରିବା ପାଇଁ ମୁଁ ନେଇ ଆସିଛି ବହୁତ ବଢ଼ିଆ ଅପରଚ୍ୟୁନିଟି, ଯାହାର ନାଁ ହେଲା ୱିଦାଉଟ୍ ଇଣ୍ଟରଭ୍ୟୁ, ଓନ୍ଲି ଓନ୍ଲି your ମାନେ ତୁମର ନିଜର ଯାହା ଯେତିକି ଯାହା ପଢ଼ିଛ ବା ତୁମର ଯାହା ଯଦି ଏକ୍ସପିରିଏନ୍ସ ଅଛି କିମ୍ବା ନିଜର ଦକ୍ଷତା ହିସାବରେ ତୁମକୁ ତୁମ ନିଯୁକ୍ତି ମିଳିବ। ଯଦି +2 ଯେଉଁମାନେ ପାସ୍ କରିଛ, +2 ହିସାବରେ +2 ଜବ୍ ଅଛି। ଯେଉଁମାନେ +3 ପାସ୍ କରିଛନ୍ତି, +3 ହିସାବରେ +3 ଜବ୍ ଅଛି। ଆଉ ଯେଉଁମାନେ 10th pass କରିଛନ୍ତି, 10th ହିସାବରେ 10th job ଅଛି। ଆଉ ଏହି ଜବ୍ ପାଇଁ ଭାଇ ଆପଣମାନଙ୍କୁ ଟଙ୍କାଟେ ଦେବାକୁ ପଡ଼ୁନି କିମ୍ବା କୌଣସି ଏଇଟା ଦଲାଲ କିମ୍ବା ଠକ ସଂସ୍ଥା ନୁହେଁ କି ଯେଉଁଥି ପାଇଁ ଆପଣମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ ଆପଣଙ୍କୁ। ତେଣୁକରି ଭାଇ, ପୁରା ନିଶ୍ଚିନ୍ତରେ, ନିର୍ଭୟରେ ଆପଣମାନେ ମୋର ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ମୁଁ ଆଜିଠୁ maximum job every day all Odisha basic, all ଲୋକେସନ୍ରେ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁଟାକି ବିନା ଭାଇ ଆପଣଙ୍କର ଗୋଟେ ଟଙ୍କାଟେ ବି ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍, ନିଜର ଦକ୍ଷତା, ନିଜର ଟ୍ୟାଲେଣ୍ଟ ହିଁ ଆପଣ ଜବ୍ ପାଇଁ ବେଷ୍ଟ। ଠିକ୍ ଅଛି। ତ ଭାଇ, ବର୍ତ୍ତମାନ ଓଡ଼ିଶାରେ ମାନେ ବହୁତ ଗୁଡ଼ିଏ, ଯେମିତି ଭୁବନେଶ୍ୱର, କଟକ, ପୁରୀ ହେଲା, ନବରଙ୍ଗପୁର, ଆମର ମୟୂରଭଞ୍ଜ ହେଲା, କୋରାପୁଟ, ଫୁଲବାଣୀ, ବୌଦ୍ଧ, ଆସ୍କା, ଗଞ୍ଜାମ, ଭଞ୍ଜନଗର, ମ୍ୟାକ୍ସିମମ୍ ଜାଗା ମାନଙ୍କରେ ଏବେ ପୋଷ୍ଟ ଆସିଛି। ଗୋଟେ ପୋଷ୍ଟ ହେଉଛି ଭାଇ, ଏସ୍ବିଆଇର ପସ୍ ସେଲିଂ ପୋଷ୍ଟ ରହୁଛି, ଯେଉଁଟାକି +2 ପାସ୍ ପିଲାମାନେ ହିଁ ଆପ୍ଲାଏ କରିପାରିବେ ଏବଂ +3 ପିଲା ବି ଆପ୍ଲାଏ କରିବେ। ଏଥିରେ ଫ୍ରେସର୍, ଏକ୍ସପିରିଏନ୍ସ ବୋଥ୍ ଆପ୍ଲାଏ କରିପାରିବେ। ଫ୍ରେସର୍ମାନଙ୍କ ପାଇଁ ଭାଇ ସାଲେରୀ ରହୁଛି ₹10,500, ଇଏସ୍ଆଇ, ପିଏଫ୍ କଟାକଟି ହେଇକି। ତା ବାଦେ ଆପଣମାନଙ୍କର ସେଲ୍ ଉପରେ ଇନସେଣ୍ଟିଭ୍ ରହୁଛି। ସେଭଳି ଯେଉଁମାନେ ଏକ୍ସପିରିଏନ୍ସ ଗେନ୍ କରୁଛନ୍ତି, ସେମାନେ 15K ଭିତରେ ତାଙ୍କ ସାଲେରୀ ମିଳୁଛି। ସେମାନଙ୍କୁ ଭାଇ ସେଇଭଳିଆ ସେମ୍ ସିଷ୍ଟମ୍ ରହୁଛି। ତା ସହିତ ଏବେ ଆମର ଅଛି credit, HDFC bank credit card ଡିପାର୍ଟମେଣ୍ଟରେ job ଆସିଛି। ଆଉ ସେଇଥିରେ ବି ସାଲେରୀ 11,000 ଟଙ୍କା ଇନ୍ ହ୍ୟାଣ୍ଡ ସାଲେରୀ, କଟି କାଟିକି ଏସ୍ I P F ରହୁଛି। ତା ବାଦେ ତୁମର ଇନସେଣ୍ଟିଭ୍ ରହୁଛି। ତା ସହିତ ଏଚ୍ ଡି ଫାଇନାନ୍ସରେ ଜବ୍ ବାହାରିଛି, ଯେଉଁଥିରେ କି ଆପଣଙ୍କର ପର୍ସନାଲ୍ ଲୋନ୍, ଅଟୋ ଲୋନ୍ ଆଉ ଆମର ହୋମ୍ ଲୋନ୍, ଏସବୁ ସେକ୍ଟରରେ ଆପଣମାନେ ରହିପାରିବେ। ବହୁତ ଫ୍ରେସର୍ ଆଉ ଏକ୍ସପିରିଏନ୍ସ ଆପ୍ଲାଏ କରିବେ। ଏଥିପାଇଁ ଭାଇ ଆପଣଙ୍କୁ ମିନିମମ୍ ଗ୍ରାଜୁଏସନ୍ କରୁଥିବା ଦରକାର, +3 କରିଥିବା ନିହାତି ଦରକାର। ତା ସହିତ ଆମର ରହୁଛି ଫାଇନାନ୍ସ ସେକ୍ଟର ଜବ୍ ରହୁଛି। Maximum finance sector job every day ବାହାରୁଛି। ଯେମିତି ହେଲା ଆମର ଗୋଟେ ରହୁଛି ଏଚ୍ ଡି ଏଫ୍ ସି first ବ୍ୟାଙ୍କରେ ବର୍ତ୍ତମାନ ପୋଷ୍ଟ ବାହାରିଛି। ଆମର ଜଗତସିଂହପୁର ଲୋକେସନ୍ର ପୋଷ୍ଟ ବାହାରିଛି। ତା'ର ମ୍ୟାକ୍ସିମମ୍ ଲୋକେସନ୍ର ପୋଷ୍ଟ ବାହାରୁଛି, କିନ୍ତୁ ଏବେ ବର୍ତ୍ତମାନ ମୋ ପାଖରେ ଜଗତସିଂହପୁର ପୋଷ୍ଟ ଅଛି। ତା ସହିତ ରହୁଛି ଆପଣଙ୍କର ଆମର କୁଇଜ୍, ଆପଣ ଜାଣିଥିବେ କୁଇଜ୍ ଲିମିଟେଡ଼୍ ଗୋଟେ ବହୁତ ବଡ଼ କମ୍ପାନୀ। କୁଇଜ୍ କୋପରେଟ୍ ଲିମିଟେଡ଼୍ ଗୋଟେ ରହୁଛି ବହୁତ ବଡ଼ କମ୍ପାନୀ। ତା'ର ବି ମ୍ୟାକ୍ସିମମ୍ ଜବ୍ ଆସୁଛି ଅଲ୍ ଓଡ଼ିଶା ବେସିକ୍ରେ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଭାଇ ଆପଣଙ୍କୁ ପୁରା ଡିଟେଲ୍ସ କହିଦେଇଯିବି, କେଉଁଠି ଆପଣ ଆପ୍ଲାଏ କରିବେ, କେମିତି ଆପ୍ଲାଏ କରିବେ, କାହା ପାଖରେ ସି ଭି ଦେବେ, ଏ ଟୁ ଜେଡ଼୍ ଭାଇ ସବୁ କହିଦେବି। ଏଠି ଆପଣଙ୍କର ମୁଁ ଏଚ୍ଆର୍ଙ୍କ ନମ୍ବର ବି ସେୟାର କରିଦେବି ଆଉ ଆଡ୍ରେସ୍ ବି ଭାଇ ସେୟାର କରିଦେବି, କେଉଁଠି ଯାଇକି ଆପଣ ଡାଇରେକ୍ଟ ସି ଭି ଦେବେ ଆଉ କାହା ରେଫରେନ୍ସରେ କହିବେ। କିଛି ଦରକାର ନାହିଁ। ବାସ୍, ଆପଣ ଏଇ ଭିଡ଼ିଓ ଯଦି ଟିକେ ମାନେ ତାଙ୍କୁ ଦେଖେଇଦେବେ ବି, ସେତିକି ହିଁ ଯଥେଷ୍ଟ। କହିବେ କି ଭାଇ, ୟୁଟ୍ୟୁବରେ ଆଡ଼୍ ଆସିଥିଲା, ବାସ୍, ସେଇଠୁ ଆମେ ଦେଖିକି ଆପଣଙ୍କ ପାଖକୁ ଆସିଲୁ। ହେଲା କି? ଆଉ ଯଦି ଆପଣଙ୍କୁ ମ୍ୟାକ୍ସିମମ୍ ରେଫରେନ୍ସ ଦରକାର, ତ କହିବେ ଭାଇ, ରାକେଶ ସାର୍ ଆପଣଙ୍କ ନମ୍ବରଟା ଦେଇଛନ୍ତି। ମୁଁ କହିଦେବି କେଉଁ ମ୍ୟାମ୍କୁ, କେଉଁ ସାର୍ଙ୍କୁ ଦେଖା କରିବେ, ତାଙ୍କ ନାଁ ବି କହିଦେବି ମୁଁ। ତାଙ୍କର ନେମ୍ ଆଉ ନମ୍ବର ବି ଆପଣମାନଙ୍କୁ କହିଦେବି। ତ ପୁରା ନିର୍ଦ୍ୱନ୍ଦ୍ୱରେ ଯାଇକି ଆପଣ ସେଠି ଦେଖା କରିକି ଜବ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି କେଉଁଠି ଯାଇକି ଦେଖା କରିବେ ଆଉ କାହାକୁ ଦେଖା କରିବେ। ଗୋଟେ ସେକେଣ୍ଡ ରୁହନ୍ତୁ, କହିଦେଉଛି ଆପଣଙ୍କୁ। ଆଉ ବର୍ତ୍ତମାନ କ'ଣ ପୋଷ୍ଟ ଅଛି, ତାକୁ ବି କହୁଛି। ଦେଖନ୍ତୁ, ବର୍ତ୍ତମାନ ପୋଷ୍ଟ ଅଛି ଆମର ରହୁଛି, କ'ଣ କହିଲେ, ଇଡୁଟେକ୍ସରେ ରହୁଛି। ଗୋଟେ ରହୁଛି ଏଜୁକେସନ୍ ମାନେ ଇଡୁଚେଟ୍, ଗୋଟେ ଇଡୁ ହେଲା, ଇଡୁ ଟେଚ୍ ଗୋଟେ କମ୍ପାନୀ ରହୁଛି, ଯେଉଁଟାକି ବିଜନେସ୍ ଡେଭଲପମେଣ୍ଟ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ବାହାରିଛି। ଆଉ ଯେଉଁଟାକି ତା'ର କାମ ହେଉଛି ମାର୍କେଟିଂ କାମ ରହୁଛି। ଏଥିରେ ଆପଣଙ୍କର 0 ଟୁ 2 ଇୟର୍ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ରହୁଛି। ଆଉ ଆପଣଙ୍କର କାମ ରହୁଛି ସେଲ୍ସ ଆଉ ମାର୍କେଟିଂ। ଆଉ ସେଥିପାଇଁ ଆପଣଙ୍କୁ ଭାଇ ଟିକେ କମ୍ୟୁନିକେସନ୍ ସ୍କିଲ୍ଟା ଆପଣଙ୍କର ଭଲ ଥିବା ଦରକାର। ଠିକ୍ ହେଲା। ତ ତାପରେ ରିଜନାଲ୍ ଲାଙ୍ଗୁଏଜ୍ଟା ଆମର ଇଂଲିଶ, ହିନ୍ଦୀ ଆଉ ଟିକେ ଦେଖ, ନର୍ମାଲ୍ ତ ଲାଙ୍ଗୁଏଜ୍ ଆପଣ ଓଡ଼ିଆ ତ ଲାଙ୍ଗୁଏଜ୍ ଆପଣ ଜାଣିଛନ୍ତି, କିଛି ସେଥିପାଇଁ ଅସୁବିଧା ନାହିଁ। ହିନ୍ଦୀ ଆଉ ଇଂଲିଶ ଟିକେ ଟିକେ ହେଲେ ଏଜୁକେଟେଡ଼ ଲାଇନ୍ରେ ଟିକେ ବେଟର୍ ରହିବ। ତ ତାପରେ ସେ କ୍ୱାଲିଫିକେସନ୍ ଏଥିରେ ମାଗୁଛି ଆପଣଙ୍କୁ, ଗ୍ରାଜୁଏସନ୍ ମାଗୁଛି, ଏମ୍ବିଏର ଫ୍ରେସର୍ ବି ଆପ୍ଲାଏ ଏଥିରେ କରିପାରିବେ, ବୁଝିଲେ କି? ଜବ୍ ଲୋକେସନ୍ ବର୍ତ୍ତମାନ ଅଛି, ବାହାରିଛି ଭାଇ ଭଦ୍ରକ, ବାଲେଶ୍ୱର 10 10ଟା ପୋଷ୍ଟ ବାହାରିଛି ଏଥିରେ, ଆଉ ବ୍ରହ୍ମପୁରରେ 10ଟା ପୋଷ୍ଟ, ଟୋଟାଲ୍ 30ଟା ପୋଷ୍ଟ ବାହାରିଛି। ତ କ୍ୟାଣ୍ଡିଡେଟ୍ ମାନେ ରିପୋର୍ଟିଂ କରିବେ ତାଙ୍କର ସୁପରଭାଇଜର, ଆସିଷ୍ଟାଣ୍ଟ ମ୍ୟାନେଜର ରିପୋର୍ଟିଂ କରିବେ, ଠିକ୍ ଅଛି। ଆଉ ଏଥିପାଇଁ ଆପଣଙ୍କର ସାଲେରୀଟା ହେଉଛି, ହଁ ଭାଇ, 23,000 ଟଙ୍କାର ମ୍ୟାକ୍ସିମମ୍ ସାଲେରୀ ଅଛି, ଠିକ୍ ଅଛି। 23,000 ଟଙ୍କାର ହେଲା ମ୍ୟାକ୍ସିମମ୍ ସାଲେରୀ ହେଉଛି, ମାନେ ସିଟିସି ସାଲେରୀଟା ହେଲା 23,000 ଟଙ୍କା। ୱାର୍କିଂ ଟାଇମ୍ ହେଉଛି ଆପଣଙ୍କର ସପ୍ତାହ ଗୋଟେ ଦିନ ଛୁଟି ମିଳିବ, ସଣ୍ଡେଟା ଛୁଟି ମିଳିବ, ଆଉ 6ଟା ୱାର୍କିଂ ଡେଜ୍ ଆପଣଙ୍କର କାମ ରହିବ। ତା ସହିତ ଯେମିତି ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଛୁଟି ହେଲା କି କ'ଣ ଛୁଟି ହେଲା, ସେଇଭଳିଆ ଛୁଟି ବି ଆପଣଙ୍କୁ ମିଳିଯିବ, ଠିକ୍ ଅଛି। ତ ଆପଣଙ୍କୁ ଅଧିକ ଜାଣିବା ପାଇଁ ହେଲେ ମୁଁ ଆପଣଙ୍କୁ କହିଦେଉଛି ଆପଣ କେଉଁଠି ପଠାଇବେ। ମେଲ୍ ଆଇଡ଼ି ଆପଣଙ୍କର ମୁଁ ଡିଟେଲ୍ସ କହିଦେଉଛି, କେଉଁ ମେଲ୍ ଆଇଡ଼ିରେ ଆପଣ ପଠାଇବେ। ତା ସହିତ ଆମ ନମ୍ବର ବି ଦେଇଦେଉଛି। ଆପଣ ମେଲ୍ ଆଇଡ଼ିଟା ଭାଇ ମନେ ରଖନ୍ତୁ, ଲେଖନ୍ତୁ leesharani, ଠିକ୍ ଅଛି। ମୁଁ ଆଉ ଥରେ ରିପିଟ୍ କରୁଛି, leesharani, ମାନେ ଲିସା ରାନୀ dot Mohapatra, mohapatra, at the rate queesscorp dot com, ମାନେ ଲିସା ରାନୀ ମହାପାତ୍ର at the rate queesscorporate dot com, ଠିକ୍ ଅଛି। କଣ୍ଟାକ୍ଟ ନମ୍ବର ବି ଆପଣମାନଙ୍କୁ ମୁଁ ଦେଇଦେଉଛି, ତ ଆପଣମାନେ ବି କଣ୍ଟାକ୍ଟ କରିପାରିବେ, 7735371358। ଏଗେନ୍ ଆପଣଙ୍କୁ ରିପିଟ୍ କରିବି, 7735371358। ଏଇ ନମ୍ବର ଆପଣ କଣ୍ଟାକ୍ଟ କରନ୍ତୁ। ଯଦି ପଚାରିବେ କିଏ ଆପଣଙ୍କ ରେଫରେନ୍ସ ଦେଇଥିଲା, କେଉଁଠୁ ପାଇଲେ, ଆପଣ କହିବେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ୟୁଟ୍ୟୁବରେ, ଆମେ ସେଇଠୁ ଆପଣଙ୍କ ନମ୍ବରଟା ପାଇଲୁ, ହେଲା। ଯଦି ଆଉ ଏକ୍ସେସ୍ ରେଫରେନ୍ସ ଦେବାକୁ ଚାହୁଁଛନ୍ତି, ତେବେ ରାକେଶ ସାର୍ଙ୍କ ନାଁ ବି ଆପଣ କହିପାରିବେ କି ରାକେଶ ସାର୍ ଆପଣଙ୍କର ଏ ନମ୍ବର ଦେଇଥିଲେ, ଠିକ୍ ଅଛି, ବା ଆପଣଙ୍କ ରେଫରେନ୍ସ ଦେଇଥିଲେ, ହେଲା। ତ ଏଇ ମ୍ୟାଡ଼ାମ୍ କଲ୍ କରିବେ। ତାଙ୍କ ପାଖରେ କେବଳ ଏଇ ପୋଷ୍ଟ ନୁହଁ, ତାଙ୍କ ପାଖରେ ବହୁତ ସାରା ପୋଷ୍ଟ ବି ଅଛି, ଯେମିତିକି ଆମର ଡାଟା ଏଣ୍ଟ୍ରି ପୋଷ୍ଟ ହେଲା, ଆଉ ଆମର front office, back office post ହେଲା, ବହୁତ ବଢ଼ିଆ ବଢ଼ିଆ ପୋଷ୍ଟ ତାଙ୍କ ପାଖରେ, ମ୍ୟାଡ଼ାମ୍ ପାଖରେ ରହୁଛି। ଏଥିରେ ଭାଇ ଆପଣଙ୍କୁ ଟଙ୍କାଟେ ବି ଦେବାକୁ ପଡ଼ିବନି। ଆପଣମାନେ ଭାବୁଥିବେ, ଭାଇ ଆପଣ ସାହାଯ୍ୟ କରିବାରେ କ'ଣ ଫାଇଦା, ଆପଣ କାହିଁକି? ଭାଇ, ମୋର ଏଥିରେ କୌଣସି ଫାଇଦା ମାନେ କିଛି ନାହିଁ। ମୋର ଗୋଟିଏ ହେଲା ହେଲ୍ପିଂ ନେଚର୍। ବର୍ତ୍ତମାନ ଯେଉଁ କରୋନା ଯେଉଁ ସିଚୁଏସନ୍ ଆସିଛି, ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ର ସିଚୁଏସନ୍ ଚାଲିଛି, ବହୁତ ସାରା ଲୋକ ଭାଇ ଜବ୍ ହରାଇଛନ୍ତି। ମୁଁ ବି ନିଜେ ଭାଇ ହରାଇଥିଲି। ଯେହେତୁ ଏବେ ଗୋଟେ ଭଗବାନଙ୍କ ଆଶୀର୍ବାଦ ଗୋଟେ ସେଟେଲ୍ ଅଛି, କିନ୍ତୁ ମୁଁ ବି ନିଜେ ବି ଜବ୍ ହରାଇଥିଲି। ମୁଁ ଜାଣିଛି ବହୁତ କଷ୍ଟ ଭାଇ, ଖାସ୍ କରିକି ମିଡ଼ିଲ୍ କ୍ଲାସ୍ ଆଉ ପୁଅର୍ ଫ୍ୟାମିଲି ପିଲାମାନେ ବହୁତ କଷ୍ଟ ସେମାନଙ୍କୁ କରିବାକୁ ପଡ଼ୁଛି ଜବ୍ ପାଇଁ, ଖାସ୍ କରି ଜବ୍ ରିଗାର୍ଡ଼ିଂ, ଠିକ୍ ଅଛି। ତ ଆପଣ କଟକ, ଭୁବନେଶ୍ୱର ବା ଆପଣ ମ୍ୟାକ୍ସିମମ୍ ବି ଜାଗାରେ ଜବ୍ ପକାଉଥିବେ, ପେପର୍ ଫେପର୍ ଆଡ଼୍ ବାହାରୁଥିବ, ଭାଇ ମ୍ୟାକ୍ସିମମ୍ ଦଲାଲ ପଇସା ଆଗ ଖାଇଯିବେ। 5,000 ଟଙ୍କିଆ ଜବ୍ ଦେବେ ଭାଇ, କହିବେ 50,000 ଟଙ୍କା ଦିଆ ଆଗ, ଠିକ୍ ଅଛି। ତ ଏମିତି ଭାଇ ମୁଁ ବି ମୋ ଲାଇଫ୍ରେ ବହୁତ ଷ୍ଟ୍ରଗଲ୍, ବହୁତ କଷ୍ଟ କରିଛି। ତେଣୁକରି ମୁଁ ବି ବହୁତ ଠକାମିର ଶିକାର ହେଇଛି ଭାଇ, ବୁଝିଲେ କି? ତେଣୁକରି ମୁଁ ଚାହୁଁନି କି ମୁଁ ମାନେ ଯେଉଁ କଷ୍ଟ କରିକି ଜବ୍ଟା ଗୋଟେ ଗୋଟେ ଜବ୍ ପାଇଛି, ତ ମୁଁ ସେଇଦିନଠୁ ପ୍ରମିସ୍ କଲି କି ନାଇଁ, ମୁଁ ଯେମିତି ଗୋଟେ ମିଡ଼ିଲ୍ କ୍ଲାସ୍ ବା ପୁଅର୍ ଫ୍ୟାମିଲି ପିଲାର ମାନେ ଗୋଟେ ଜବ୍ଟା ହେଲା ପାଇଁ ବହୁତ କିଛି ସହିବାକୁ ପଡ଼ୁଛି, ତ ମୁଁ ଯେମିତି କଷ୍ଟଟା କଲି, ସେମିତି ଆଉ କୌଣସି ପିଲା ସେଇଟା ନ କରୁ। ତ ମୋ ମୋଟିଭେଟ୍ ହେଲା ଏଇଆ ହେଲା ଭାଇ, ଆଉ ସେଥିପାଇଁ କିଛି ନୁହେଁ। ତେଣୁକରି ସେଇ ହିସାବରେ ମୁଁ ଏବେକାର ନୁହଁ, ମୁଁ ଏବେକାର ମାନେ ୟୁଟ୍ୟୁବକୁ ଆସିବାର ରିଜନ୍ ହେଲା ଏଇଆ କି ମାନେ ଏସବୁ ଲୋକପ୍ରିୟତା ବହୁତ ଛୁଉଁଛି, ତ ଲୋକମାନେ ବହୁତ ପସନ୍ଦ କରୁଛନ୍ତି। ମାନେ ହୁଏତ କାହା ପାଖରେ ନ୍ୟୁଜ୍ ପେପର୍ଟେ ପଢ଼ିବାକୁ ସମୟ ରହୁନି, କିନ୍ତୁ ଆମର ମିଡ଼ିଆ ଯେଉଁଟା ଆମର ଆମ ସ୍ମାର୍ଟ we ଟିକେ ଟେକ୍ନୋଲୋଜି କହୁଛୁ, ଯେମିତି ଆମର ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟା, ମାନେ ମୋବାଇଲ ଗୋଟେ, ମାନେ ବର୍ତ୍ତମାନ ସିଚୁଏସନ୍ ମୋବାଇଲ is everything. ତ ସମସ୍ତେ ମୋବାଇଲକୁ ବହୁତ ପସନ୍ଦ କରୁଛନ୍ତି। ସେଥିପାଇଁ ମୁଁ ଚାହେଁ ନାହିଁ ଟିକେ ଡିଫରେଣ୍ଟ ୱେରେ କରିବା, ତ ସେଥିପାଇଁ ମୁଁ ଆସିବାକୁ ଚାହିଁଲି ୟୁଟ୍ୟୁବକୁ, ଠିକ୍ ଅଛି। ଆପଣମାନଙ୍କୁ ଏଭ୍ରିଡେ କିଛି ନା କିଛି ଜବ୍ ମୁଁ କହିବି। ଏଇ ଏଇ ଭିଡ଼ିଓରେ ଯେଉଁଟା ମୋର ଟିକେ ବଡ଼ ଭିଡ଼ିଓ ରହୁଛି, ବାକି ଭାଇ ବହୁତ ସର୍ଟ ଭିଡ଼ିଓ ଆସିବ, କେବଳ ଜବ୍ ବିଷୟରେ ଆସିବ। ଜବ୍ ବିଷୟରେ ହିଁ ମୁଁ କହିବି, ବାସ୍ ସେତିକି, ଭିଡ଼ିଓଟି ଅଫ୍ ହେଇଯିବ। ଆଉ ଗୋଟେ ଜବ୍ ଭାଇ ଏବେ ଆସିଛି, HDFC bank credit card ଡିପାର୍ଟମେଣ୍ଟରେ ଅଛି, ହେଲା। ଭ୍ୟାକେନ୍ସି ହେଉଛି ଆମର ବରଗଡ଼ ଲୋକେସନ୍ରେ ଭ୍ୟାକେନ୍ସି ରହୁଛି। ସାଲେରୀ ରହୁଛି 11,000 ଟଙ୍କା, ୱିଥ୍ ଇନସେଣ୍ଟିଭ୍ ଅପ୍ ଟୁ ରହୁଛି ପର୍ ମନ୍ଥ 50,000 ରୁପିସ୍। ଆଉ ଏଥିରେ ମିନିମମ୍ କ୍ୱାଲିଫିକେସନ୍ ଭାଇ ଗ୍ରାଜୁଏସନ୍ ହେଇଥିବା ଦରକାର ହେଲା। ପିଲା ପାଖରେ ଗୋଟେ ସ୍ମାର୍ଟଫୋନ୍ ଦେଇଥିବ, ଟିକେ ସ୍ମାର୍ଟ ପିଲା ରହିବା ଦରକାର ଆଉ, ବୁଝିଲେ କି? ବ୍ୟାଙ୍କିଂ ଲାଇନ୍ ଯେହେତୁ। ତ କଣ୍ଟାକ୍ଟ ନମ୍ବର ବି ମୁଁ ଆପଣଙ୍କୁ ଦେଇଦେଉଛି, କାହାକୁ ଆପଣ କଣ୍ଟାକ୍ଟ କରିବେ। କଣ୍ଟାକ୍ଟ ନମ୍ବର ହେଉଛି 8338845638। ଆଉ ଥରେ ରିପିଟ୍ କରିଦେଉଛି, 8338845638। ଠିକ୍ ଅଛି? ତ ଆପଣମାନେ ୟାଙ୍କୁ ଯାଇ କଣ୍ଟାକ୍ଟ କରିବେ। ଇଏ ଯଦି ପଚାରନ୍ତି, ସେଇଆ କହିବେ, ୟୁଟ୍ୟୁବରେ ଗୋଟେ ଆଡ଼୍ ଆସିଥିଲା, ନହେଲେ ଏଇ ୟୁଟ୍ୟୁବ୍ର ଲିଙ୍କଟା ତାଙ୍କୁ ପଠାଇ ଦେଇପାରିବେ, ସେ ଜାଣିଯିବେ। ଠିକ୍ ଅଛି? ତା ସହିତ ଭାଇ ଆସିଯାଇଛି ଆମର ଏବେ ଆଉ ଗୋଟେ ପୋଷ୍ଟ ଅଛି, HDB finance service pay roll ରହୁଛି, ଯେଉଁଟାକି ଡାଇରେକ୍ଟ ମାନେ HDB finance service pay roll ଆପଣମାନେ ରହିବେ। ସିଏ ବି ସେଇ କ୍ରେଡ଼ିଟ୍ କାର୍ଡ଼ ଡିପାର୍ଟମେଣ୍ଟ, ଯେଉଁଟାକି HDFC ବ୍ୟାଙ୍କରେ ଆପଣ କରିବେ, କିନ୍ତୁ ଏଇଟା HDB finance ଥ୍ରୁରେ। ଇଏ ବି ସେଇ ସାଲେରୀ ରହୁଛି 11,000ରୁ 15,000 ଭିତରେ ରହୁଛି। ଫ୍ରେସର ପିଲାଙ୍କୁ 11 ମିଳୁଛି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି ସେମାନେ 15,000 ଟଙ୍କା ପ୍ରଥମେ ପାଇପାରିବେ। ତା ସହିତ ଇନସେଣ୍ଟିଭ୍ ବି ଭଲ ଇନସେଣ୍ଟିଭ୍ ରହୁଛି। ଠିକ୍ ଅଛି? ଆପଣଙ୍କର କ୍ୟାସଲେସ୍ ମେଡ଼ିକାଲ କ୍ଲେମ୍ ବି ଭାଇ ରହୁଛି, 1 ଲକ୍ଷ ପର୍ଯ୍ୟନ୍ତ ରହୁଛି। ହଁ, ଏମ୍ପ୍ଲୟି ଆଣ୍ଡ ଫ୍ୟାମିଲି ପାଇଁ ରହୁଛି। ହଁ, ଏଥିରେ ବି ସେଇ ମିନିମମ୍ ଗ୍ରାଜୁଏସନ୍ ହେଇଥିବା ଦରକାର। ଠିକ୍ ଅଛି? ଆଉ ଯେଉଁମାନେ ଏକ୍ସପିରିଏନ୍ସ ଦରକାର, ସେମାନଙ୍କର ୱାନ୍ ଇୟର୍ ଏକ୍ସପିରିଏନ୍ସ ହେଇଥିବା ଦରକାର ଆମର ସେଲ୍ ସେକ୍ଟରରେ। ଲୋକେସନ୍ ହେଉଛି ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ। ଠିକ୍ ଅଛି? ଏଇ ଚାରିଟାରେ ଆମର ବର୍ତ୍ତମାନ ଲୋକେସନ୍ ବାହାରିଛି, ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, ନୟାଗଡ଼, ଅନୁଗୁଳ। ଆପଣଙ୍କ CV ପଠାଇ ପାରିବେ ଆମର। ମୁଁ ମେଲ୍ ID ସାର୍ଙ୍କର ଦେଉଛି। ସାର୍ଙ୍କର ମେଲ୍ ID tusharkanti.nayak@hdfcbank.com। Again ଡାକି ଦେଉଛି, ତୁଷାର, TUSHARKANTI, ଠିକ୍ ଅଛି, tusharkanti.nayak, NAYAK, @hdfcbank.com। ଏଥିରେ ଆପଣଙ୍କର CV ଆପଣ ପଠାଇ ପାରିବେ। ଠିକ୍ ଅଛି? ତା ସହିତ ହ୍ୱାଟ୍ସଅପ୍ ନମ୍ବର ବି ମଧ୍ୟ ସାର୍ ଏଇଠି ଦେଇ ଦେଇଛନ୍ତି। ମୁଁ ଆପଣଙ୍କୁ ହ୍ୱାଟ୍ସଅପ୍ ନମ୍ବର ବି ସାର୍ଙ୍କର ସେୟାର କରିଦେଉଛି, 9938049716। ଆଉ ଥରେ ରିପିଟ୍ କରୁଛି ଆପଣଙ୍କୁ, 9938049716। ଠିକ୍ ଅଛି? ଏଇଥିରେ ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ତାଙ୍କୁ କଣ୍ଟାକ୍ଟ କରିପାରିବେ ଆଉ ଆପଣଙ୍କର CV ଫିଭି ବି ପଠାଇ ପାରିବେ। ଆଉ କ'ଣ ପୋଷ୍ଟ ବାହାରିଛି ଆପଣଙ୍କୁ କହିଦେଉଛି ମୁଁ। ଆଉ ବାହାରିଛି ଭାଇ ଆମର ଭ୍ୟାକେନ୍ସି ହେଉଛି FMCG company ଗୁଡ଼ାକରେ ରହୁଛି। ଠିକ୍ ଅଛି? ଯେଉଁଟାକି ସେଇ ଆମର ସେଇ କୁଇଜ୍ କର୍ପୋରେଟ୍ ଲିମିଟେଡ଼ରେ ରହୁଛି। ତ ସାଲେରୀ ଆପଣଙ୍କର ଆମର ପୋଜିସନ୍ ବାହାରିଛି, 18ଟା ପୋଜିସନ୍ ବାହାରିଛି। ଠିକ୍ ଅଛି? MR ରହୁଛି ଆଉ experience one year any FMCG product ସେଲ୍ସରେ minimum one year experience ରହିଥିବା ଦରକାର। ଠିକ୍ ଅଛି? ଆଉ କ୍ୱାଲିଫିକେସନ୍ ହେଉଛି 12 ବର୍ଷ, ମାନେ ସରି, କ୍ୱାଲିଫିକେସନ୍ ହେଉଛି 12th pass ହୋଇଥିବା ଦରକାର। ଏଜ୍ ହେଉଛି 20ରୁ 39 ଭିତରେ ଏଜ୍। ସାଲେରୀ ରହିବ ଆପଣଙ୍କର ଇନହ୍ୟାଣ୍ଡ ସାଲେରୀ ରହିବ 11,500 ଟଙ୍କା ଇନହ୍ୟାଣ୍ଡ ସାଲେରୀଟା। ଆଉ ଫୁଏଲ୍ ପାଇଁ କମ୍ପାନୀ ଆପଣଙ୍କୁ ଦେଉଛି 4,255 ଟଙ୍କା। ଠିକ୍ ଅଛି? ଆଉ ଇନସେଣ୍ଟିଭ୍ ଅପ୍ ଟୁ ରହୁଛି 6,000 ଟଙ୍କା ପର୍ଯ୍ୟନ୍ତ ଇନସେଣ୍ଟିଭ୍ ରହୁଛି। ଜବ୍ ଲୋକେସନ୍ ହେଲା ଭାଇ ନବରଙ୍ଗପୁର, ମୟୂରଭଞ୍ଜ, କଳାହାଣ୍ଡି। ଏଇ ଡିଷ୍ଟ୍ରିକ୍ଟର ଯେଉଁ ଭାଇମାନେ ଭଲ ଅଛନ୍ତି, କରିବାକୁ ଚାହୁଁଛନ୍ତି, ସେମାନେ ତାଙ୍କ ମାନେ ଏଇ ତ ସେମାନେ ଯେଉଁମାନେ କରିବାକୁ ଚାହୁଁଛନ୍ତି, ତ ସେମାନେ ବି କଣ୍ଟାକ୍ଟ କରିପାରିବେ। ମୁଁ ତାଙ୍କ ନମ୍ବର ବି ଆପଣଙ୍କୁ ଦେଇଦେବି, ବୁଝିଲେ କି? ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତ ଦେନ୍ ମୁଁ ତାଙ୍କ ନମ୍ବର ବି ଆପଣଙ୍କୁ ଦେଇଦେଉଛି। ଆଉ ଗୋଟେ କମ୍ପାନୀ ଭାଇ ଆମର ପୁଣି ଆଉ ଗୋଟେ ପୋଷ୍ଟ ଆସିଛି, ଦେଖନ୍ତୁ, ମୁଁ କହିଦେଉଛି ଏଇ ନମ୍ବରଟା। ଯେଉଁମାନେ ଯଦି ଇଣ୍ଟରେଷ୍ଟେଡ଼ ଯେଉଁମାନେ ଅଛନ୍ତି, ମୋତେ ମାନେ ରିପ୍ଲାଏ ଦିଅନ୍ତୁ, ମୁଁ ଦେଉଛି ନମ୍ବରଟା ସାର୍ଙ୍କର। ଆଉ ଗୋଟେ ଆମର ଆସିଯାଉଛି NAPS hiring କମ୍ପାନୀର ଆସିଯାଉଛି, ଇ କମର୍ସ କମ୍ପାନୀ ଯେଉଁଟା। ଠିକ୍ ଅଛି? ତ ଏହାର ଲୋକେସନ୍ ହେଉଛି ପିତାପଲ୍ଲୀ, ଖୋର୍ଦ୍ଧା। ଠିକ୍ ଅଛି? ଆଉ ଖୋର୍ଦ୍ଧା ପିତାପଲ୍ଲୀରେ ୟାର ଲୋକେସନ୍, ମାନେ ସେଠି ଆପଣଙ୍କ ଜବ୍ କରିବେ, ସେଠି ହିଁ ତା'ର ପୋଷ୍ଟ ବାହାରିଛି। ପୋଜିସନ୍ ହେଉଛି ଆସିଷ୍ଟାଣ୍ଟ ରହୁଛି, ଟ୍ରେନର୍ ରହୁଛି। ସାଲାରୀ ହେଉଛି ଆମର 7563 ପ୍ଲସ୍ 1100 ଟଙ୍କା ହେଉଛି ଆଟେଣ୍ଡାନ୍ସ ବୋନସ୍। ଆଉ ଗୋଟେ ଟାଇମ୍ ଲଞ୍ଚ ଆପଣଙ୍କୁ ମିଳିବ। ଠିକ୍ ଅଛି? ଆଉ ଇନ୍ସୁରାନ୍ସ ଭାଇ ଫ୍ରି ଇନ୍ସୁରାନ୍ସ କଭର୍ ଗୋଟେ ରହୁଛି। ତା ସହିତ କ୍ୱାଲିଫିକେସନ୍ ଏଇଟା ରହୁଛି ମିନିମମ୍ ଦଶମ ପାସ୍ ଦରକାର, ଏଜ୍ 18ରୁ 25 ବର୍ଷ ଦରକାର। ଆଉ ୟାର ବି ଭେରାଇଟି ଅଫ୍ କାମ ବି ରହୁଛି। ଯଦି ଚାହିଁବେ ଆପଣ, ଆମର ରହୁଛି ପିକିଂ ରହୁଛି, ମାନେ ପିକିଂ ରହୁଛି, ପ୍ୟାକିଂ ରହୁଛି, ଟ୍ୟାଗିଂ ରହୁଛି, ଲୋଡ଼ିଂ ରହୁଛି, ଅନଲୋଡ଼ିଂ ରହୁଛି। ଆଉ ଡକୁମେଣ୍ଟ ହେଲେ ଆପଣଙ୍କର ରହୁଛି ଆଧାର କାର୍ଡ଼ ଆଉ ଦଶମ ମାର୍କସିଟ୍ ରହୁଛି, ପାସପୋର୍ଟ ସାଇଜ୍ ଫଟୋ, ସିଗ୍ନେଚର୍ର ସ୍କାନ୍ କପି। ଠିକ୍ ଅଛି? ସିଗ୍ନେଚର୍ର ସ୍କାନ୍ କପି ରହୁଛି। କଣ୍ଟାକ୍ଟ ନମ୍ବର ହେଉଛି ଭାଇ ଲେଖିଦିଅନ୍ତୁ, 77353 71358। ଏଗେନ୍ ଡାକି ଦେଉଛି, 7735371358। ମ୍ୟାମ୍ଙ୍କ ନାଁ ହେଉଛି ଲିସା ମ୍ୟାଡ଼ାମ୍, ଠିକ୍ ଅଛି, ଯେଉଁ ଏଚ୍ ଆର୍ ଅଛନ୍ତି ଏ ଡିପାର୍ଟମେଣ୍ଟରେ। ତ ଆପଣମାନେ ଆଉ ଯଦି ଅଧିକ ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ। ତ ଆଉ ହେଉଛି ବର୍ତ୍ତମାନ ଆସିଗଲା ଲୋନ୍ ସେକ୍ଟର ଜବ୍। ବର୍ତ୍ତମାନ ଗୋଟେ ଅଛି, ଯେଉଁଟାକି ରହୁଛି ଆମର ପର୍ସନାଲ୍ ଲୋନ୍ ରହୁଛି। କ୍ୱାଲିଫିକେସନ୍ ମିନିମମ୍ +2 ହେଇଥିବା ଦରକାର। ସାଲାରୀ ହେଉଛି 12,000 ପ୍ଲସ୍ ଇନସେଣ୍ଟିଭ୍। ଲୋକେସନ୍ ହେଉଛି ଭୁବନେଶ୍ୱର, କଟକ, ସମ୍ବଲପୁର, ପୁରୀ, ଠିକ୍ ଅଛି। କଣ୍ଟାକ୍ଟ ନମ୍ବରଟା ଆପଣଙ୍କୁ ମୁଁ ଦେଇଦେଉଛି, ଲେଖି ନିଅନ୍ତୁ, 9938224058। ଆଉ ଥରେ ରିପିଟ୍ କରିଦେଉଛି ଆପଣଙ୍କୁ, 9938224058। ଏଇ ନମ୍ବର ଆପଣ କଣ୍ଟାକ୍ଟ କଲେ ପୁରା ଡିଟେଲ୍ସ ଆପଣଙ୍କୁ କହିଦେଇଯିବେ। ବର୍ତ୍ତମାନ ତ ଭାଇ ଏତିକିରେ, ବର୍ତ୍ତମାନ ତ ଆଜି ପାଇଁ ଏତିକି ପୋଷ୍ଟ ଆସିଛି। କାଲି ବି କିଛି ପୁଣି ପୋଷ୍ଟ ଆସିଯିବ, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ କିଛିଟା ମାନେ ପୁରା ପର୍ଟିକୁଲାର ଯେଉଁମାନେ ଭୁବନେଶ୍ୱର ରହୁଛନ୍ତି ବା ଭୁବନେଶ୍ୱର ପାଖାପାଖି, ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ବା ଯେଉଁମାନେ ଚାହୁଁଛନ୍ତି ଚାକିରି କରିବା ପାଇଁ ଚାହୁଁଛନ୍ତି, ଆସିବାକୁ ଚାହୁଁଛନ୍ତି, ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଯେଉଁଠି ଆପଣଙ୍କର ଏଚ୍ ଆର୍ ଅଫିସ୍ ଅଛି, ଯେଉଁଠି ପୋଷ୍ଟ ବାହାରୁଛି, ମୁଁ ସେଇ ଆଡ୍ରେସ୍ ଆପଣମାନଙ୍କୁ ପଠାଇଦେବି। ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ ଭାଇମାନେ, ଆପଣ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। କାରଣ ଆଉ ମୋର ଥିବା ବେଲ୍ ଆଇକନ୍ଟାକୁ, ଯେଉଁ ଆମର ଘଣ୍ଟି ଟାଇପ୍ର ସିମ୍ବଲ୍ ଅଛି, ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। କାରଣ ସେଇଟା ହେଉଛି ନୋଟିଫିକେସନ୍ ଇଏଟା। ଆଉ ଯାହା ଯାହା ବି ନୂଆ ନୂଆ ମୁଁ ଭିଡ଼ିଓ କରିବି ଏଇ ଜବ୍ ରିଗାର୍ଡ଼ିଂ, ତ ଆପଣମାନେ ଡିଟେଲ୍ସ ପାଇପାରିବେ। ଆଉ ଭାଇ, ଲାଇଫ୍ରେ ତ ଆମେ ହୁଏତ ଆମକୁ କିଏ ଆମେ ଆମକୁ ଯଦି ଅସୁବିଧାରେ କିଏ ମାଗି ଦେଉଛି କି ନାହିଁ ସାଙ୍ଗ, ମୁଁ ଅସୁବିଧାରେ ପଡ଼ିଛି, ମୋର ଏତିକି ଏତିକି ଟଙ୍କା ଦରକାର, ସେତିକି ଟଙ୍କା ଦରକାର, ହୁଏତ ବର୍ତ୍ତମାନ ଆମ ପାଖରେ ନାହିଁ, ଆମେ କାହାକୁ ହେଲ୍ପ କରିପାରୁନୁ। କିନ୍ତୁ ଯଦି କିଛିଟା ଜବ୍ ଆମ ରେଫରେନ୍ସରେ ଆସୁଛି, ହୁଏତ ଆମେ ତ ଅନ୍ୟ କାହାକୁ ହେଲ୍ପ କରିପାରିବା, ସେଇ କ୍ଷେତ୍ରରେ ତ କାହାକୁ ହେଲ୍ପ କରିପାରିବା। ତ ଆପଣମାନେ ନିଜେ ମୋର ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କର, ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସେୟାର କଲେ କ'ଣ, ଆପଣମାନଙ୍କ ସାଙ୍ଗସାଥି ସେମାନେ ବି ଭାଇ ଜାଣିପାରିବେ। ସେମାନେ ବି ସାଙ୍ଗସାଥି ଅଛନ୍ତି ଯେଉଁମାନେ କି ବର୍ତ୍ତମାନ ଜବ୍ର ଯେଉଁ କୋରୋନା ପେଣ୍ଡାମିକ୍, ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଜବ୍ଟା ଆମ ପାଇଁ ନିହାତି ଭାଇ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଖାସ କରି ଯେଉଁମାନଙ୍କର ନିଡ଼େଡ଼ ଅଛି, ଦେଖନ୍ତୁ ଭାଇ, ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ ତାଙ୍କ ପାଇଁ ତ ଅଲଗା କଥା। କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଯାହା ପାଇଁ ମାନେ ଜବ୍ ଯାହା ପାଇଁ ନିହାତି ଦରକାର, ତ ସେଇଭଳି ପିଲାଙ୍କ ପାଖରେ ୟାକୁ ଆପଣ ପହଞ୍ଚାନ୍ତୁ, ବହୁ ମାତ୍ରାରେ ପହଞ୍ଚାନ୍ତୁ, ଠିକ୍ ଅଛି। ଆଉ ମୁଁ ଆପଣଙ୍କୁ ମୋର ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିଦେବି, ପୁରା ଆଡ୍ରେସ୍ କ'ଣ ଦେଇଦେବି ଆପଣଙ୍କୁ, ଅଫିସର ଆଡ୍ରେସ୍। ଡାଇରେକ୍ଟ ଆପଣ ଯାଇକି କାହାକୁ କିଛି ପଚାରି ଦେବେନି, ଡାଇରେକ୍ଟ, ଆଉ କାହା ରେଫର ବି କହିବେ ସେଟା ବି କହିଦେବି। ପୁରା ଡାଇରେକ୍ଟ ଯାଇକି ଆପଣ ଅଫିସ୍ ପାଖରେ ପହଞ୍ଚିବେ ଆପଣଙ୍କର ଡକୁମେଣ୍ଟସ୍ ନେଇକି। ଆଉ ଭାଇ, ଜୀବନରେ ଗୋଟେ ଜିନିଷ ଆପଣ ସବୁବେଳେ ମନେ ରଖିଥିବେ, ଯଦି କୌଣସି କମ୍ପାନୀ ଆପଣଙ୍କୁ ଜବ୍ ଦେଉଛି ବା ଯଦି କୌଣସି ଲୋକ ଆପଣଙ୍କୁ ଜବ୍ ଦେଉଛି, ବୁଝିଲେ କି, ବିନା ପଇସାରେ ଭାଇ ଯେଉଁ ଜବ୍ଟା ହେଲା, ସେଇଟା ହେଉଛି ପ୍ରକୃତ ଜବ୍। ଆରେ ଭାଇ, ଆମେ ପାଠ ପଢ଼ିଛୁ, ଆମ ପାଖରେ ଟ୍ୟାଲେଣ୍ଟ ଅଛି କିମ୍ବା ଏକ୍ସପିରିଏନ୍ସ ଅଛି, ପଇସା କ'ଣ? ଆମେ ତ ପଇସା ପାଇଁ ଆପଣଙ୍କ ପାଖକୁ ଆସିଛୁ। ଆମର ପଇସା ନାହିଁ ବୋଲି ଆମେ ଜବ୍ କରିବାକୁ ଆସିଛୁ। ଆପଣ ଆମକୁ ଓଲଟି ପଇସା ମାଗିଲେ ଆମେ କେଉଁଠୁ ଆଣିକି ଦେବୁ? ବୁଝିଲେ ନାହିଁ? ତ ଆପଣ ଜମାରୁ ଭାଇ ମାନେ ଜବ୍ ପାଇଁ ଟଙ୍କାଟେ କାହାରିକି ଭାଇ ଦିଅନ୍ତୁ ନାହିଁ। କାରଣ ନିଜର ପରିଶ୍ରମ, କାହାକୁ ଟଙ୍କାଟେ ଦିଅନ୍ତୁ ନାହିଁ। ହଁ, ଆମେ ଜାଣୁ ଯେ କିଛି କ୍ଷେତ୍ରରେ ରହୁଛି, ଯେଉଁଟା ଭଲ ଭଲ ପୋଷ୍ଟ ଫୋଷ୍ଟ ଆସୁଛି, ମାନେ ସମସ୍ତଙ୍କୁ ଜଣା, କିଛି କିଏ କାହାକୁ କେଉଁ ହିସାବରେ ଦେଇକି ରହିଯାଉଛି, ତ ସେଇଟା ଭାଇ ଅଲଗା। କିନ୍ତୁ ମୁଁ କହେ, ମୁଁ ଆପଣଙ୍କୁ ମାନେ ଏ ଭିଡ଼ିଓ ମାଧ୍ୟମରେ ମେସେଜ୍ କରିଦେବି କି ଭାଇ, କାହାରିକି ଟଙ୍କାଟେ ଦିଅନ୍ତୁ, ଟଙ୍କାଟେ ଦିଅନ୍ତୁ। ନିଜର ଦକ୍ଷତା ଅଛି, ନିଜର କ୍ୱାଲିଫିକେସନ୍ ଅଛି, ଭାଇ ଦିଅନ୍ତୁ, ଜବ୍ କରନ୍ତୁ, ଟଙ୍କାଟେ କାହାରି ବି ଦିଅନ୍ତୁ। ତ ଭାଇମାନେ, ଆପଣମାନଙ୍କର ଯାହା ଯାହା କ୍ୱାରି ରହୁଛି ବା ଯାହା ଯାହା ଜାଣିବାକୁ ଆପଣ ଚାହୁଁଛନ୍ତି, ତ ଆପଣମାନେ ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ପାଇଁ ଯାହା ଯାହା କ୍ୱାରି ରହିବ ଆପଣଙ୍କର କିମ୍ବା ଯାହା ବି ହେଲ୍ପ ଦରକାର, ମୁଁ ଆପଣଙ୍କୁ ନିଶ୍ଚିନ୍ତ କରିବି। ଖାସ୍ କରି ଜବ୍ ସେକ୍ଟରରେ ମୁଁ ଆପଣଙ୍କୁ ବହୁତ ସପୋର୍ଟ ଭାଇ କରିବି। ଆଉ ଆପଣଙ୍କୁ ମ୍ୟାକ୍ସିମମ୍ ଜବ୍ ମୁଁ ଆଣିକି ଆପଣଙ୍କୁ ଦେବି ଏଭ୍ରି ଡେ, ଅଲ୍ ଓଡ଼ିଶା ଭିତରେ। କିଛି ଆପଣଙ୍କୁ ଟଙ୍କାଟେ ବି ଭାଇ ଖର୍ଚ୍ଚ କରିବାକୁ ପଡ଼ିବନି। ବାସ୍, ଆପଣ ଏଭ୍ରିଡେ ଭିଡ଼ିଓକୁ ଦେଖନ୍ତୁ, କିଛି ନା କିଛି ଜବ୍ ଆପଣଙ୍କୁ ଦେବି। ଯାହା ବି କ୍ୱାରି ଦରକାର ରହୁଛି ଆପଣଙ୍କର, ଆପଣ ମୋତେ ପଠାଇ ପାରିବେ। ଭାଇ, ଯଦି ଭିଡ଼ିଓ ମାଧ୍ୟମରେ କିଛି ଦୋଷ ତ୍ରୁଟି ଥାଏ ତେବେ ଧରିବେ ନାହିଁ, ଭାଇକି କ୍ଷମା କରିଦେବେ। କାରଣ ଫାଷ୍ଟ ପାର୍ଟ ତ ଷ୍ଟାର୍ଟିଂ କରୁଛି, ମୋର ତ ଏସବୁ ଉପରେ ଏତେ ଏକ୍ସପିରିଏନ୍ସ ନାହିଁ। କିନ୍ତୁ ଆପଣମାନଙ୍କ ପାଖରେ ଗୋଟେ ମେସେଜ୍ ପହଞ୍ଚାଇବା ପାଇଁ ମୋର ଏ ପ୍ରୟାସ, କି ଅନ୍ୟମାନଙ୍କୁ ହେଲ୍ପ କରିବା ପାଇଁ ମୋର ଏ ପ୍ରୟାସ, କି ଯେଉଁମାନେ ଜବ୍ ହରେଇଛନ୍ତି ବା ଯେଉଁମାନଙ୍କ ଜବ୍ ନିହାତି ଦରକାର, ଯେଉଁମାନେ, ମୁଁ ଚାହେଁକି ଆପଣମାନେ ସେ ଦଲାଲ ହାବୁଡ଼ରେ କେବେ ନ ପଡ଼ନ୍ତୁ। ନିଜର କ୍ୱାଲିଫିକେସନ୍ ଦକ୍ଷତା ସହିତ ଭାଇ ଜବ୍ କରନ୍ତୁ। ଆଉ ମୁଁ ଆପଣଙ୍କୁ ଏତିକି ଗ୍ୟାରେଣ୍ଟି ଦେଉଛି ଭାଇ, ମୋ ପାଖରେ ଯେତିକି ଜବ୍ ଅଛି, ମାନେ ଆପଣମାନଙ୍କ ପାଇଁ ବହୁତ ମ୍ୟାକ୍ସିମମ୍ ଜବ୍ ଅଛି ଭାଇ। ମ୍ୟାକ୍ସିମମ୍ ସେକ୍ଟରରେ ଜବ୍ ଆସୁଛି, ଏଭ୍ରି ଡେରେ ଆସୁଛି। ଆଉ ମୋର ନେକ୍ସଟ ଭିଡ଼ିଓ ତ ମୁଁ ଆପଣମାନଙ୍କୁ କହିଦେବି କେଉଁ କେଉଁ ଏଚ୍ ଆର୍ ଅଫିସ୍ କେଉଁଠି କ'ଣ ଅଛି, କାହାକୁ ଆପଣ ଦେଖା କରିବେ। ଆଉ ଗୋଟେ ଭାଇ ଭିଡ଼ିଓଟେ କରିବି, ମାନେ ମୋ ରେଫରେନ୍ସରେ ବର୍ତ୍ତମାନ 80 କି 90 ପିଲା ଜବ୍ ରହିଲେଣି। 80 କି 90 ପିଲା। ହୁଏତ ଆପଣଙ୍କୁ ମିଛ ଲାଗୁଥିବ, ବିଲିଭ୍ ହେଉନଥିବ। ମୁଁ ସେମାନଙ୍କ ପରି ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ବି କରିକି ଆପଣମାନଙ୍କୁ ସେୟାର କରିବି। ଯାଉ କିଛିଟା, କିଛି ଦିନ ଆଉ ଯାଉ, ବୁଝିଲେ କି? ତ ଆପଣ ନିଶ୍ଚିତ ସେମାନଙ୍କ ମୁହଁରୁ ଆପଣ ଶୁଣିପାରିବେ କି ଆପଣ ଭାବୁଥିବେ, ନାଇଁ, କ'ଣ ଭାଇ କହୁଛନ୍ତି, ଗୋଟେ ବୋଧେ ମାନେ ବଡ଼ ବଡ଼ କଥା କହୁଛନ୍ତି, କିନ୍ତୁ କେଉଁ କାମ କରୁନାହିଁ। ଆଜ୍ଞା, ମୁଁ ମାନେ ଏଇ ପ୍ରୟାସ କେବେଠୁ ଷ୍ଟାର୍ଟ କଲିଣି, ଯେବେଠୁ ମୁଁ ଜବ୍ କରୁଛି, ମାନେ ଆପଣଙ୍କୁ 3 ଇୟର୍ସ ପ୍ରିଭିୟସ୍ କଥା ମୁଁ କହୁଛି, ସେବେଠୁ ମୁଁ ଚଲେଇଛି। ମୁଁ ମୋର ଏଭ୍ରି ହ୍ୱାଟ୍ସଆପ୍ରେ, ଷ୍ଟାଟସ୍ରେ, ମାନେ ଇନଷ୍ଟାରେ, ଫେସବୁକ୍ରେ, ଏସବୁରେ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁଥିଲି। କିନ୍ତୁ ଏବେ ଖାସ୍ କରି ୟୁଟ୍ୟୁବ୍ରେ ଆସିଛି। ମୋର ଜଣେ ବନ୍ଧୁ କହିଲେ କି, ଆରେ, ୟୁଟ୍ୟୁବ୍ରେ କର, ୟୁଟ୍ୟୁବ୍ ମ୍ୟାକ୍ସିମମ୍ ପିଲା ଦେଖୁଛନ୍ତି, ଆସୁଛନ୍ତି, ତ ସେମାନଙ୍କୁ ବହୁତ ହେଲ୍ପ ପାଇବେ, ବୁଝିଲେ? ତ ନହେଲେ ଆପଣମାନେ ଯଦି ଆପଣଙ୍କର ନମ୍ବର ବି ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଠାଇଦେବେ, ମୁଁ ବି ଆପଣଙ୍କ ନମ୍ବର ଆଡ଼୍ କରିଦେବି। ମୋର ସ୍ୱତନ୍ତ୍ର ଏଚ୍ ଆର୍ ଗ୍ରୁପ୍ ତିନି ଚାରିଟା ଅଛି, ଯେଉଁଥିରେ କି ଆପଣମାନେ ସେଠି ବି ଇନଫର୍ମେସନ୍ ପାଇପାରିବେ, କ'ଣ କ'ଣ ଜବ୍ ଆସୁ। ନିଜେ ପାଇବା ସହିତ ଆପଣ ନିଜର ବନ୍ଧୁ ବାନ୍ଧବ ବା ଅନ୍ୟମାନଙ୍କୁ ବି ସେୟାର କରିପାରିବେ। ଠିକ୍ ଅଛି, ହଉ, ରହିଲି ଭାଇ, ଜୟ ଜଗନ୍ନାଥ। ଯଦି କିଛି ଦୋଷ ଥିବେ ଧରିବେନି ଭାଇ, ଦୋଷ ମୋର କ୍ଷମା କରିବେ।